ସମସ୍ତଙ୍କୁ ନମସ୍କାର। ଆସନ୍ତୁ ସଂକ୍ଷିପ୍ତରେ ଜାଣିବା ପବିତ୍ର ବାଇବେଲରେ ଥିବା ଜଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ସମ୍ବନ୍ଧରେ। ଜଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ହେଉଅଛି ପୁରାତନ ନିୟମର ଏକ ମହତ୍ୱପୂର୍ଣ୍ଣ ଭାବବାଦୀମାନଙ୍କ ପୁସ୍ତକ, ଯାହାକୁ ବୁକ୍ ଅଫ୍ ଜଏଲ ବୋଲି କୁହାଯାଏ। ଜଏଲର ଅର୍ଥ ହେଉଅଛି ଜିହୋବା ହିଁ ପରମେଶ୍ୱର। ଏଥିରେ ତିନୋଟି ଅଧ୍ୟାୟ ଏବଂ 73ଟି ପଦ ରହିଅଛି। ଏହି ପୁସ୍ତକର ଲେଖକ ହେଉଅଛନ୍ତି ଭବିଷ୍ୟତ ବକ୍ତା ଜଏଲ। 830ରୁ 400 ବିସି ମଧ୍ୟରେ ଏହି ପୁସ୍ତକଟିକୁ ଲେଖାଯାଇଅଛି ବୋଲି ଅନୁମାନ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ପୁସ୍ତକରେ ଦିଆଯାଇଥିବା ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ। ପ୍ରଥମ, ପଙ୍ଗପାଳର ପ୍ରକୋପ, ଅର୍ଥାତ୍ ପଙ୍ଗପାଳ ଦ୍ୱାରା ଦେଶର ସମସ୍ତ ତୃଣ ନଷ୍ଟ ହେବା। ଏହା ପରମେଶ୍ୱରଙ୍କର ଏକ ବିଚାରର ଚିହ୍ନ ବୋଲି ଏହି ପୁସ୍ତକ ଦର୍ଶାଏ। ଦ୍ୱିତୀୟ, ପ୍ରଭୁଙ୍କର ଦିନ। ଏହି ପୁସ୍ତକ ବାରମ୍ବାର କହେ ଯେ ଏପରି ଏକ ସମୟ ଆସିବ, ପରମେଶ୍ୱର ସମସ୍ତଙ୍କୁ ବିଚାର କରିବେ ଓ ସମସ୍ତଙ୍କୁ ଆପଣା ଆପଣା ପାପ ନିମନ୍ତେ ପରମେଶ୍ୱରଙ୍କ ନିକଟରେ ଉତ୍ତର ଦେବାକୁ ହେବ। ତୃତୀୟ, ପଶ୍ଚାତାପର ଆହ୍ୱାନ। ଜଏଲ ଭବିଷ୍ୟତ ବକ୍ତା ଲୋକମାନଙ୍କୁ ପାପରୁ ପଶ୍ଚାତାପ କରି ପରମେଶ୍ୱରଙ୍କ ନିକଟକୁ ଫେରିବା ନିମନ୍ତେ ଆହ୍ୱାନ କରନ୍ତି। ଚତୁର୍ଥ, ପବିତ୍ରାତ୍ମାଙ୍କ ନିମନ୍ତେ ପ୍ରତିଜ୍ଞା। ଏହି ପ୍ରତିଜ୍ଞା ଏହି ପୁସ୍ତକର ଏକ ମହତ୍ୱପୂର୍ଣ୍ଣ ପ୍ରତିଜ୍ଞା, ଯାହାକି ପରମେଶ୍ୱର ଶେଷ କାଳରେ ଆପଣା ଲୋକମାନଙ୍କ ଉପରେ ପବିତ୍ର ଆତ୍ମା ଢାଳିବେ। ଆଉ ଏହା ପେଣ୍ଟିକଷ୍ଟ ଦିନରେ ଆମମାନଙ୍କୁ ଦେଖିବାକୁ ମିଳେ। ଏହି ସମସ୍ତ ମୁଖ୍ୟ ବିଷୟବସ୍ତୁ ଏହି ପୁସ୍ତକରେ ରହିଅଛି। ତେବେ ଆସନ୍ତୁ ଜାଣିବା ଏହି ପୁସ୍ତକଟିକୁ ପଢ଼ିବା ଦ୍ୱାରା ଆମ୍ଭମାନଙ୍କୁ କେଉଁ ସବୁ ଆତ୍ମିକ ବିଷୟ ଶିଖିବାକୁ ମିଳେ। ପ୍ରଥମ, ପରମେଶ୍ୱର ବିଚାରକର୍ତ୍ତା, ତା ସହିତ ସେ ଦୟାଳୁ ମଧ୍ୟ ଅଟନ୍ତି। ଦ୍ୱିତୀୟ, ସତ୍ୟ ପଶ୍ଚାତାପ ଆମ୍ଭମାନଙ୍କ ଜୀବନ ନିମନ୍ତେ ନିହାତି ଆବଶ୍ୟକ। ତୃତୀୟ, କଠିନ ପରିସ୍ଥିତିରେ ମଧ୍ୟ ତାହାଙ୍କ ନିକଟକୁ ଫେରିବା ନିମନ୍ତେ ପରମେଶ୍ୱର ମନୁଷ୍ୟକୁ ଅବସର ଦିଅନ୍ତି। ଚତୁର୍ଥ, ପରମେଶ୍ୱର ଭବିଷ୍ୟତରେ ଆପଣା ଲୋକମାନଙ୍କୁ ଆଶୀର୍ବାଦ ଓ ପୁନଃସ୍ଥାପନ କରିବେ। ଏହି ସମସ୍ତ ଆତ୍ମିକ ଶିକ୍ଷା ଏହି ପୁସ୍ତକଟିକୁ ପଢ଼ିବା ଦ୍ୱାରା ଆମ୍ଭମାନଙ୍କୁ ଶିଖିବାକୁ ମିଳିଥାଏ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।